ୟାକୁ କୁହାଯାଏ ଔଷଧ ବିକଳରେ ତାଟିଆଖା ପଡ଼ିବା। ଯେତେବେଳେ ଆପଣଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ଆପଣ ଶୂନ୍ୟରୁ ଗୋଟେ ଜିନିଷ ସୃଷ୍ଟି କରିକି ତାକୁ ରାଜନୈତିକ ଇସ୍ୟୁ କରିକି ଆପଣ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ମୁଁ ତ କହିବି ପ୍ରଥମ ଚୋରି ତ ସେମାନେ ମାନେ ଭାରତୀୟ ଜନତା ପାର୍ଟି ଆଗେ କରୁଛି। ଯୋଜନାର ନାଁ ବଦଳିଦେଲେ ଯୋଜନା ବଦଳି ଯାଏ ନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ଆପଣ ତିଆରି କରିଥିଲେ? ଆପଣ କେବଳ ଇନ୍ଦିରା ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରିଦେଲେ। ନାଁ ପରିବର୍ତ୍ତନ କରିଦେବାରେ ଯେଉଁ ଲାଞ୍ଛନା ଆପଣ ଆମକୁ ଦେଉଛନ୍ତି, ଆମେ ହଡ଼ପ କରି ନେଉଛୁ। ପ୍ରଥମତଃ ଆପଣ ନିଜ ନାଁରେ ଏଫଆଇଆର୍ ଦେବା କଥା। ଆପଣ ଇନ୍ଦିରା ଆବାସ ଯୋଜନାକୁ ଚୋରି କରି ତ ପ୍ରଧାନମନ୍ତ୍ରୀ ସଡ଼କ ଆବାସ ଯୋଜନା କରିଛନ୍ତି, ଯେଉଁଟା ଆପଣ ଠିକ୍ରେ କହିଲେ ଚୋର ମଚାଏ ସୋର। ଆପଣ ନିଜେ ଚୋରି କରୁଛନ୍ତି ଯୋଜନାକୁ। ଆପଣଙ୍କ ଏଇଟା ନିଜସ୍ୱ ଯୋଜନା କି? ପ୍ରଥମ ପ୍ରଶ୍ନ। ଆପଣ ହୁଏତ ଯୋଜନାର ପଇସା ଅଙ୍କ ବଢ଼େଇଥାଇ ପାରନ୍ତି। ଯେତେବେଳେ ଉପା ସରକାର ଥିଲା ବା କଂଗ୍ରେସ ସରକାର ଥିଲା ସେ ସମୟରେ ଏଇଟା ପ୍ରୋଗ୍ରାମ, ଏଇଟା ଆଜି ନୁହଁ, 30 ବର୍ଷ ପୁରୁଣା ପ୍ରୋଗ୍ରାମ ଏବଂ ଏଇଟା କେନ୍ଦ୍ରର 100% ଅନୁଦାନ ଥିଲା। ଆପଣ ଆସିକି ପ୍ରଥମ ଚୋରି କରିଛନ୍ତି କି ଯେଉଁଟା 100% ଯୋଜନାକୁ, କେନ୍ଦ୍ର ଯୋଜନାକୁ ଆପଣ 60-40 କରି ରାଜ୍ୟକୁ ତା ଦେହରେ ଭାଗ କରିଛନ୍ତି। ତେଣୁକରି ଏ ଯେଉଁ ଏତଲା ପ୍ରହସନ, ଏଇଟା କେବଳ ରାଜନୈତିକ ପ୍ରହସନ ହିଁ କୁହାଯିବ। ତେଣୁକରି ଯେଉଁ କଥା ମୁଁ କହିଲି, ଔଷଧ ବିକଳ ତାଟିଆ କାମୁଡ଼ିବା ସହ ସର୍ବସ୍ୱ ଇଏ, ଏବଂ ଆଗରୁ ମଧ୍ୟ କୁହାହେଇଛି, ଆମେ ବାରମ୍ବାର କହିଛୁ, ଭାରତ ଜନତା କଥା କୁହା କପିଳା। ଇଏ ସଦାବେଳେ ଅଧିକା କଥା କୁହନ୍ତି ଏବଂ ନିଜେ ଯେଉଁ ବିଷୟରେ କୁହନ୍ତି ତାକୁ ଠିକ୍ ଭାବରେ ଅଧ୍ୟୟନ କରିନଥାନ୍ତି। ତେଣୁ ଇଏ ଯୋଜନା ଯେଉଁଟା ସେ ଆମ ଉପରେ ଲାଞ୍ଚ ନେଉଛନ୍ତି, ଆଗେ ସେ ନିଜ ଆଡ଼କୁ ଅନାନ୍ତୁ। ଆଜ୍ଞା ଶୁଣନ୍ତୁ, ଇଏ ସବୁ ଡ୍ରାମା, ଯେଉଁ DBTL କଥା ବି ସେ କହୁଛନ୍ତି, ଡାଇରେକ୍ଟ କ୍ୟାସ୍ ବେନିଫିଟ୍, ତାଙ୍କ ଯୋଜନା ବି ନୁହଁ। ପ୍ରଥମ ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ମନ୍ତୋଖ ସିଂ ଆଲୁୱାଲିଆ ଏଟାକୁ ପ୍ରଥମ ପ୍ରସ୍ତାବ ଦେଇଥିଲେ। ତ ସେ କ'ଣ କହୁଛନ୍ତି, କାହା କଥା କହୁ, କିଛି ନୂତନତ୍ୱ ଆଣିଛନ୍ତି କି? ଯେ ନୂତନତ୍ୱ ଆଣିଛନ୍ତି ତାହେଲେ କହିବା ଉଚିତ।